ସମୟ କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚାଇବ କେହି କହିପାରିବେ ନାହିଁ। ରାତିରେ ରାମଚନ୍ଦ୍ରକୁ ରାଜା ହେବାର ଥିଲା, କିନ୍ତୁ ସକାଳେ 14 ବର୍ଷ ବନବାସ ମିଳିଲା। ଆଖିରେ ଦେଖୁଛି ହସୁଛି ଅଧର୍ମ, ଧର୍ମ ଗଡ଼ାଉଛି ଲୁହ। ତଥାପି କହୁଥିବି ପ୍ରଭୁ, ଧର୍ମର ହେଉ ଜୟ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଜଗନ୍ନାଥଙ୍କର ନାମ ନେଇ ଆଜିର ମାଳିକା ବଚନ ଆରମ୍ଭ କରିବା। ରିଙ୍ଗ ସେରିମନି ଖ୍ରୀଷ୍ଟିଆନ ଧର୍ମର ହୋଇଥିବା ବେଳେ ଏବେ ଯେଉଁ ମେହେନ୍ଦି ସେରିମନି ତାହା ହେଉଛି ଇସଲାମ ଧର୍ମର। ଆମେ ସବୁ ଅନ୍ୟ ଧର୍ମକୁ ଆପଣାଉଛୁ। ସେଥିପାଇଁ ଆମ ନିଜ ଧର୍ମ ଲୋପ ପାଇବାକୁ ବସିଲାଣି। ହିନ୍ଦୁ ଧର୍ମକୁ ଆମେ ହିନ୍ଦୁମାନେ ନଷ୍ଟ କରିବାକୁ ବସିଛି। ନିଜ ପିଲାମାନଙ୍କୁ ଭଗବତ ଗୀତା ବଦଳରେ ଅପସଂସ୍କୃତିର ଶିକ୍ଷା ଦେଉଛୁ। ଆମେ ଯେଉଁ ଜନ୍ମଦିବସ ପାଳନ କରିଥାଉ ତାହା ଦୀପତ ପ୍ରଜ୍ୱଳନ କରିଥାଉ, କିନ୍ତୁ ଶେଷରେ ତାହା ମୁହଁରେ ଫୁଙ୍କି ଲିଭେଇଥାଉ। ଏପରି କରିବା ଆଦୌ ଠିକ୍ ନୁହେଁ। ପତିତପାବନ ଜୟ ଜଗନ୍ନାଥ ଓଡ଼ିଶାର ସବୁଠାରୁ ବଡ଼ ଠାକୁର କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଜଗତେ ପଡ଼ିବ ଦୁଃଖ, ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଉତ୍ତର ଦିଗରୁ କଳ୍କି ଅବତାର ହୋଇ ଭଗବାନ ଯାଜପୁରେ ହେବେ ଭେଟ। ଖର୍ପର ଧାରଣୀ ମହିଷା ମର୍ଦ୍ଦିନୀ ସର୍ବମଙ୍ଗଳାଙ୍କ କୂଟ। ଜିହ୍ୱା ଲହ ଲହ କାଳିକା ପିଇବେ ରକ୍ତ। ଯୋଗିନୀ ମହାମାୟା ବଢ଼ାଏଣ କାୟା ଉଦରେ କରିବେ ତୃପ୍ତ। ଭୈରବୀ ଡାକ ଦେବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଆକାଶୁ ବଜ୍ର ପଡ଼ିବ ଜାଲିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗ୍ରାମ ହେବ ମଡ଼ା ମୋହି, ଯୋଗିନୀଗଣ ଯିବେ ଘେରି। ମଡ଼ ମଡ଼ କରି ହାତ ଚୋବାଇବେ, ଦେଶ ହେବ ହତଶିରି। ସାରଲା କରିବେ କୂଟ, କଟକେ ଲାଗିବ ଗୋଲ। କାଲିଆ ବୋଦାରେ 12 ହାତ ଖଣ୍ଡା, ବାହାରିବ ସେହି ବେଲ। ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ନ ରହିବ। ଉତ୍ତର ଦିଗରୁ ହେମାଳ ବହିବ, ମାଂସ ଝରି ପଡ଼ୁଥିବ। ଅଚିହ୍ନା ବ୍ୟାଧି ଯେ ଜଗତେ, ଘୋଟିବ ବଇଦେ ବଣା ହୋଇବେ। ରୋଗ ନ ଚିହ୍ନିନ ବଣା, ହେଉଥିବେ ଅନେକ ପ୍ରାଣୀ ମରିବେ। ବଳଦ ସମ ପ୍ରାୟ ହୋଇ, ମୁହେ ବାନ୍ଧିବେ ତୁଣ୍ଡ ସେହି। ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ଜଳ ଜୀବମାନେ ସ୍ଥଳରେ ବୁଲିବେ, ସ୍ଥଳ ଜୀବମାନେ ଆକାଶେ ଉଡ଼ିବେ। ସବୁ ବୁଡ଼ିଯିବ ନ ରହିବେ କେହି, ଥିବ ହିମାଳୟ ମୂକ ସାକ୍ଷୀ ହୋଇ। ଛୋଟ ପିଲାମାନଙ୍କର ଅଦ୍ଭୁତ ଜ୍ଞାନ, ବଡ଼ ଲୋକଙ୍କର ମୂର୍ଖ ବଚନ। ଶରୀର ଦେଖାଇ ବୁଲିବେ ଭିକାରୀ, ଲକ୍ଷରୁ ଗୋଟିଏ ସମ୍ପତ୍ତି ତାହାରି। ଯେତେ ଧନ ଥିଲେ କି ହେବ ଭାଇ, ମଣିଷକୁ ଯଦି ଚିହ୍ନି ନ ପାରଇ। କଳି ଯୁଗ ଏବେ ହୋଇବ ଅନ୍ଧାର, କଳୁଷିତ ହେବ କୂଳ। କର୍ମ ଏଠି ହୀନ, ଧର୍ମ ସଇତାନ, ଅଧର୍ମ ରହୁଛି ଫଳ। ରୋଗ ବ୍ୟାପି ଯିବ ମନୁଷ୍ୟ ଦେହରେ, ପଶୁ ପକ୍ଷୀ ହେବେ ଲୋପ। ରୋଜଗାର ସବୁ ବାଧାପ୍ରାପ୍ତ ହେବ, କରିବେ ଅନ୍ୟାୟ ପାପ। ନାଶ ହେବ ବିଷ ନିମିଷକେ ମଧ୍ୟେ, ମାଳିକାରେ ଲେଖାଅଛି। ନାନା ପ୍ରକାରର ସମସ୍ୟା ଉପୁଜି, ଧ୍ୱଂସ ହେବ କିଛି କିଛି। ବନ୍ଧୁ ପରିଜନ ଆଡ଼େଇ ଯିବେଟି, ପଇସା ନଥିଲେ ପାଖରେ। ସ୍ତ୍ରୀ ପିଲାଛୁଆ ଦୂରେଇ ରହିବେ, ଖାଇବ ମାଗିକି ବାଟରେ। ପୁଅ ଖାଉଥିବ ମଦ ମାଛ ମାଂସ, ଝିଅ ଚଢ଼ୁଥିବ ଗାଡ଼ି। ବାପା ମା ଦୁହେଁ ଖାଇବା ନ ପାଇ, ଦାଣ୍ଡରେ ଛାଡ଼ିବେ ରଡ଼ି। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଏହି ବିପର୍ଯ୍ୟୟର ଅନ୍ତ ଖୁବ୍ ଶୀଘ୍ର ଘଟିବ ବୋଲି ମାଳିକାରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ପ୍ରଶାସନର କଥା ମାନି ସାମାଜିକ ଦୂରତା ବଜାଇ ରଖିବା ନିହାତି ଅପରିହାର୍ଯ୍ୟ। ସେଥିପାଇଁ ସତ୍ ମାର୍ଗରେ ରହି ନିଜର କର୍ମ କରି ଚାଲନ୍ତୁ, ଆଉ ଭଗବାନଙ୍କର ଶରଣାଗତ ହୋଇଯାନ୍ତୁ। ଦେଖିବ ସବୁ ସୁନ୍ଦରମୟ ହୋଇଯିବ। ଯଦି ଆଜିର ମାଳିକା ବଚନ
ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ ବନ୍ଧୁ। ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ରହୁଛି, ଜୟ ଜଗନ୍ନାଥ।